ଡିସେମ୍ବର 25 ତାରିଖ ସରକାର ଯେଉଁ 25 26 27 ଏ 3 ଦିନ ପାଇଁ ଛୁଟି ସରକାରୀ ଛୁଟିକୁ କ୍ୟାନସେଲ୍ କରିଥିଲେ ସେହି ସମୟର ବାହାନଗା ଭିଡ଼ିଓ ଏବଂ ତାଙ୍କର କିଛି ସହଯୋଗୀ କିଛି ପାର୍ଟିର ଆୟୋଜନ କରିଥିଲେ ଏବଂ ସେଠିକି ଖବର ସଂଗ୍ରହ କରିବା ପାଇଁ ଅର୍ଗସର ସାମ୍ବାଦିକ ଭାଇ ଗ୍ରାଉଣ୍ଡ ଜିରୋକୁ ଯାଇଥିଲେ। ସେହି ସମୟରେ ସମ୍ବାଦ ସଂଗ୍ରହ କରିବା ସମୟରେ ବାହାନଗା ଭିଡ଼ିଓ ଉତ୍କ୍ଷିପ୍ତ ହୋଇ ତାଙ୍କର ବୁମ୍ କ୍ୟାମେରା ଏସବୁ ଛଡ଼ାଇ ନେଲେ, ଯେଉଁ ଘଟଣାକି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ। ଆମେ ଏହାକୁ ବିଶେଷ କରି ମୁଁ ବ୍ୟକ୍ତିଗତ ଭାବରେ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛି। ସାମ୍ବାଦିକ ଏବଂ ଗଣମାଧ୍ୟମ ଏ ଆମ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଯଦି ସେମାନଙ୍କର ସୁରକ୍ଷା ନ ରୁହେ, ଯଦି ସେମାନେ ଅସୁରକ୍ଷିତ, ତାହେଲେ ଜଣେ ସାଧାରଣ ଜନତା ସେ କେତେ ଦୂର ସୁରକ୍ଷିତ? ତେଣୁ ମୁଁ ସରକାରଙ୍କୁ ଅପିଲ କରିବି, ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ ଏବଂ ଦୋଷୀଙ୍କ ବିରୋଧରେ ବା ଯିଏ ଭୁଲ କରିଛନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଭବିଷ୍ୟତରେ ଯେଭଳିଆ କୌଣସି ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ନ ହେବ ତା ପାଇଁ ସରକାର ଗୋଟେ ନିୟମ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।